ଆମର ପଦ୍ମ ଫୁଲ ମାନେ କଇଁ ଫୁଲ ପଦ୍ମ ଫୁଲ ମିଳିଲାନି, କଖାରୁ ଫୁଲ ମିଳିଲାନି, ତ କାକୁଡ଼ି ଫୁଲ ଏଠି ଅଛି। ଏଇଆ ସବୁ ଦିଆହେଇଛି। ଏଇଟା କ'ଣ ବୋଇତାଳୁ ପତ୍ର, ଏସବୁ ଭୋଗ ଲାଗିଛି। ଆଉ ଏଇଠି ସବୁ ଅଛି ନନଭେଜ୍। ତ ମମ୍ମିଙ୍କର ବହୁତ ସବୁ ଆଇଟମ୍ ଆହୁରି ବନେଇତେ ଇଚ୍ଛା ଥିଲା। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମୀକ୍ଷା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସ୍ପେଶିଆଲ ଅରାନ୍ଧିଆ ତ ଆପଣମାନଙ୍କର ହୁଏ କି ନାହିଁ ଆପଣ ନିହାତି କମେଣ୍ଟ ହିଁ କରିବେ। ତ ଆମର ଆଜି ହେଉଛି ଅରାନ୍ଧିଆ। ତ ଅରାନ୍ଧିଆରେ ମମ୍ମି ବହୁତ ସାରା ଆଇଟମ୍ ବନେଇଛନ୍ତି। ଆଉ ବହୁତ ଆଗରୁ ବହୁତ ବି ବନଉଥିଲେ, କାହିଁକିନା ତାଙ୍କର ଏବେ ଟିକେ ଦେହ ଖରାପ, ଜ୍ୱର ରହୁଛି। ଆଉ ଆସ୍ତେ ଆସ୍ତେ ସମସ୍ତଙ୍କର ବି ଦେହ ଖରାପ ହେଉଛି, ତ ବେଶୀ କିଛି ଆଉ ବନେଇ ପାରୁନାହାନ୍ତି। ତ ସେଇପାଇଁ କିଛି ଅଳ୍ପ ଅଳ୍ପ ଆଇଟମ୍ ହିଁ ବନେଇଛନ୍ତି। ଆଉ ଆଜି ଆସିବେ ବି ଆମ ଘରକୁ, କିଏ ମୁଁ ଦେଖେଇବି ଆପଣଙ୍କୁ, ଭିଡ଼ିଓରେ ଦେଖେଇବି। ତ ଯେତେକି ଆଗରୁ ଆସୁଥିଲେ ସେବେ ଏବେ କମିଯାଇଛି, ତଥାପି ଆସିବେ, କିଏ ଆସିବେ। ତ ମମ୍ମି ରାତିରେ ପୁରା ବାବା କାଟାକଟି କରିଦେଇଥିଲେ ସବୁ ପରିବା। ତ ମମ୍ମିଙ୍କର ଟିକେ ହାତଟା ବି ପେନ୍ ହେଉଛି, ତ କାଟାକଟି କିଛି କରିପାରୁନାହାନ୍ତି। ମମ୍ମି ସବୁ ରୋଷେଇ କରୁଛନ୍ତି, ଆଉ ମୁଁ ତ ଜାଣିଛନ୍ତି କିଛି ହିଁ କରିପାରୁନି ଏବେ। ତ ମମ୍ମି କାଲି ରାତିରେ ସବୁ ଭାତ ରାନ୍ଧିକି ପୁରା ପଖାଳି ଦେଇଥିଲେ, ଆଉ କିଛି ଆଇଟମ୍ ବନେଇଥିଲେ। ଆଉ ଠାକୁରଙ୍କ ପାଖରେ ମମ୍ମି ସକାଳୁ ଉଠି ପୁରା ଭୋଗ ଫୋଗ ଲଗେଇ ସାରିଲେଣି। ଇଶାଣ ପାଖରେ ଚୁଲି ପୂଜା ପୁରା ବଢ଼ିଆ କରିସାରିଲେଣି। ଆପଣଙ୍କୁ ଦେଖେଇବି ଚୁଲି ପୂଜା କେମିତି ହେଇଛି ଆମର। ଆଉ କ'ଣ ସ୍ପେଶାଲ ଫୁଲ ବି ଲାଗେ, ଆଉ ସେଇ ଭିତରୁ ବି ଆମେ କିଛି ଫୁଲ ପାଇଲେନି ବି। ତ ଏ ବର୍ଷା ଦିନିଆ ବି ହୁଏ। ଆଉ ଅରାନ୍ଧିଆ କାହିଁକି ହୁଏ, ଆପଣମାନେ ଯେଉଁମାନେ ଜାଣିଛନ୍ତି ଟିକେ କମେଣ୍ଟ କରିବେ। ଆଉ ଆପଣଙ୍କ ଆଡ଼େ ହୁଏ କି ନାହିଁ ସେଇଟା ବି ନିହାତି ଜଣେଇବେ। ଆଉ ଚାଲନ୍ତୁ ଦେଖିଆ ମମ୍ମି କ'ଣ କ'ଣ ଆଇଟମ୍ ବନେଇକି ରଖିଛନ୍ତି। ତାପରେ ସବୁ ଖିଆ ହେବ, ଆସିବେ ଜଣେ ଜଣେ। ବାବା ବି ସ୍କୁଲରୁ ଆସିଗଲେଣି, ଆଜି ଶନିବାର, ସ୍କୁଲରୁ ଆସିଗଲେଣି। ଏ ବି ସ୍କୁଲରୁ ଆସିଗଲେଣି। ନା ଆଙ୍କର ଆଜି ସ୍କୁଲ ନାହିଁ ପରା, ସରି, ଆଙ୍କର ଆଜି ଛୁଟି ଅଛି। କାହିଁକିନା ମୟୂରଭଞ୍ଜ ପୁରା ଡିକ୍ଲେୟାର କରିଛି ଛୁଟି, କାହିଁକିନା ବହୁତ ବର୍ଷା ହେଉଛି ମୟୂରଭଞ୍ଜରେ। ସବୁଆଡ଼େ ଅବଶ୍ୟ ବର୍ଷା ହେଉଥିବ, କିନ୍ତୁ ମୟୂରଭଞ୍ଜ କଲେକ୍ଟର ଡିକ୍ଲେୟାର କରିଛନ୍ତି ଛୁଟି। ତ ଦେଖିବା, ଚାଲନ୍ତୁ କ'ଣ କ'ଣ ରୋଷେଇ ହେଉଛି। ନା ସରି, ରୋଷେଇ ସଜାଇଛି, ମୁଣ୍ଡ ବି କାମ କରୁନି। ରୋଷେଇ ସଜାଇଛି, ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ଆମର ମମ୍ମି କରିଛନ୍ତି। ଚାଲ। ତ ମମ୍ମିଙ୍କର ବହୁତ ସବୁ ଆଇଟମ୍ ଆହୁରି ବନେଇତେ ଇଚ୍ଛା ଥିଲା, ବନେଇ ପାରିନାହାନ୍ତି। ଆହୁରି କିଛି କିଛି ବନେଇଥାନ୍ତେ କହୁଥିଲା। ଆହୁରି ବନେଇଥାନ୍ତି, ପୋଟଳର ମସଲା ପୁରେଇକି ଭାଜିଥାନ୍ତି, କାଙ୍କଡ଼ ଭାଜିଥାନ୍ତି, ଆଉ ଭେଣ୍ଡି, ଆଉ ସବୁ ଆଇଟମ୍ କରିଥାନ୍ତି। କିନ୍ତୁ ମୋ ଦେହଟା ଭଲ ଲାଗୁନି, ହାତଟା ବି ଏଠି ବଥା, ଆଙ୍ଗୁଳି ଗୁଡ଼ା ସବୁ ବଥା, ଥଣ୍ଡା ହେଇଯାଇଛି। ଜ୍ୱର 8-10 ଦିନ ହେଲା ଜ୍ୱର ହେଇଛି। କାଲି ପାଖୁତିରେ ମୁଁ ଭାତ ଖାଇଛି। ତେଣୁ ଆଉ ବହୁତ ଲୋକକୁ ଡାକା ହେଉଥିଲା ଆଗରୁ, ଏବେ ଆଉ ମୋ ଦେହ ଭଲ ନାହିଁ। ତା ବାପା ମନା କଲେ, ଯେତିକି ପାରିବ ସେତିକି କର, ଆଉ ତୁମେ ଦେହକୁ ଚାହିଁକି ଯାହା ଖର୍ଚ୍ଚ କର, ବେଶୀ କରିବା ଦରକାର ନାହିଁ। ସେଇଥିପାଇଁ ଆଜି ବେଶୀ ଲୋକକୁ ଡାକା ହେଉନି, କମ୍ ଆଉ ସେ କରିବି। ଆଗରୁ ସାର୍ମାନେ ବି ଖାଉନଥିଲେ କି? ହଁ, ଆଗରୁ ସେମାନେ ସାନ ହେଇଥିଲେ, ତୁମମାନେ ସବୁ ସାନ ହେଇଥିଲ, ସବୁ ସାର୍ମାନେ ଅରାନ୍ଧିଆ ପଖାଳ ଆଜି ପର୍ଯ୍ୟନ୍ତ କୁହନ୍ତି, ଦିଦି ପଖାଳ ଖାଇତେ ଯିବା। ମୁଁ କହିଲି ହଉ ଆସିବୁ। ଆଉ ମୁଁ ଆଉ ଡାକି ପାରୁନି, ଏତେ ପାରୁନି, ଦେହ ଭଲ ହେଉନି। ତ ଆଜି ସମସ୍ତଙ୍କୁ ଲଙ୍ଗ୍ ଭିଡ଼ିଓରେ ଦେଖେଇବି କିଏ କିଏ ଆସିବେ ଖାଇବା ପାଇଁ, ଆଉ କେମିତି ଆମର ବନେଇଛନ୍ତି। ରାତି ସାରା ବନେଇଛନ୍ତି। ମୁଁ ମନା କରିଥିଲେ ବାବା, ମୁଁ ଏତେ ଜଣଙ୍କୁ ଡାକିବା ଦରକାର ନାହିଁ, କାହିଁକି ମୋର ତ ବନେଇ ପାରୁନି, ଆଙ୍କର ଜ୍ୱର, ଦେହ ଖରାପ। ଅରାନ୍ଧିଆ ଦିନ କିନ୍ତୁ ଚୁଲି ପୂଜା ହୁଏ। କୁହ। କିଛି ରାନ୍ଧିବା ଦିନ ରନ୍ଧା ଯାଏନି, ରାତିରେ ରନ୍ଧାଯାଏ। ସକାଳୁ ଧୁଆ ଧୋଇ କରିକି ସବୁ ଶ୍ରୀକୃଷ୍ଣଙ୍କୁ ସାପ କାମୁଡ଼ିଥିଲା, ସବୁ ଦେଖତେ ରାନ୍ଧା ବାଢ଼େଇକି ଦୌଡ଼ିଥିଲେ। ସେଇଟା ଗୋଟେ ରହିଯାଇଛି, ଆଉ ସେଇଟା ସମସ୍ତେ କରନ୍ତି ଆଉ। ଏହାରେ ଏଇସବୁ ଫୁଲ ପତ୍ର ଆଉ ଦୁବ ବରଗୁଳି ହିଁ ଲାଗେ, ଆଉ ଢେର ଗୁଡ଼ା ମିଳିଲାନି। ତାଙ୍କ ଚୁଲି ପୂଜା କରୁଛନ୍ତି, ତାପରେ ପରେ ଇଶାଣ ପୂଜା ମଧ୍ୟ କରିବେ।
तो देखो केमती मम्मी चुली पूजा कर बाहर भी आम गैस अच्छी और भितर भी अच्छे गैस आ बाहर गोटे काठ चुली अच्छी सब पूजा करूँ। তুমি দুজন তুমি খাইতে है ना কটার एटी मम्मी चुली पूजा कर गैस टारे भितर रोषे घरे आठी ईशान देखु ईशान को भोग देती भेज लगी भोग आज नॉनवेज भी होती नॉनवेज तो लगे पानी पूरा भल की पूजा कर बाहर भी आमर पूजा होती चलते देखेबी देखो यहाँ गोटे चुली होता काठ चुली पूजा होती आईटार पूरा गैस बढ़िया बढ़िया से पूजा होती आमर पद्म फूल माने कई फूल पद्म फूल मिललानी कखारु फूल मिललानी तो काकुड़ी फूल ये अच्छी ये सब दिखाई कौन बोईतालु पत्र ये सब भोग लगी आईटी सब अच्छी नॉनवेज आइटम नॉनवेज रे कौन कौन कर देखो इलिशी माछ सोरष दे कर मम्मी पूरा ओह कि देखा सब से सजे पूरा पठेदेवे तापर देखो यहाँ देसी चिंगुड़ीर घांट क्या को पसंद मत तो बहुत पसंद यहाँ रहा तापर ये कर भेंडी भजा देखु तापरे साग कदली भजा यहाँ सजना साग ता तले अच्छी भेज जो मैंने खाइबे भेज रो घांट एटा एठी गोटे ढांका रखाई बैगण भजा यहाँ छतु चड़चड़ा कराई एठी कखारु खट्टा आठी नड़िया कोराटा अच्छी आउ कोरा हबो अल्प कोरा होइके अच्छी खाइला बेले कोरा हबो तो एतिकी आइटम आ विशेष किसी है ना एतिकी आइटम होती तो मम्मी भी बहुत इच्छा था मम्मी कहले मोर पोटल गोटा भाजी थांती कांकड़ भाजी थांती आंटी सब पहुँचले एठी बाबा नड़िया करूछंती कथावार्ता भी चलची तांकर आमे उठे सर मु कोउतरी छवन को झियो देखते एकले भाई एठी नड़िया कोड़ा चलीची डालबार नड़िया एठी संजू नानी बसचंती एठी आंटी मम्मी प्राची प्रीति बसचंती समस्त बेलारे पखाड़ा बुड़ा सरीगला बाहर बढ़ा बढ़ा बुड़ी चल तरकारी तो काली तो वीडियोटा माने कुतुर को केसली दीदी चलला मुटा एटा सब्सक्राइब करन को उगा सुनन के ठेबे आज सकाळे छाडची हां सेना वाला तो कुतुर पागरे समस्त जे बाहर बसी खाए देखो केते सुंदर व्यू समस्त लाइन बाय लाइन बसछंती खाउछंती खा टिके नडिया कुरा ना ना मने आंटी मो मम्मी को क्या चलछि ये मां से खाई के मोबाइल देखुछंती बा केमती लागछु को आंटी बहुत टेस्ट आंटी कर किंतु माछ खाई पलन साधा बढ़िया हमर माछ मोर माछ की काकुड़ी की भेंडी भजा की कदली भजा की एते रक आइटम लानी आ नडिया कुरा नडिया कुराटा को एरको पकेबा खाइबा छतु ये छतु अछि ना कि ये खटाटा चक्कू नहीं जाऊ छतुटा चक्कू नहीं जाऊ ये रो गामटिया मने रखो हला स्वाद रंटा सादो जो नहीं ना ते हम प्रथम डाला में ऐसी बात नहीं होता कि
ଗୋଟେ ଜାଗାରେ ପିଣ୍ଡ ଗୋଟେ ଜାଗାରେ ଗୋଟେ ଜାଗାରେ ପଡ଼େ ତମେ ମାନିବ କିନ୍ତୁ ପିଣ୍ଡ ଦେବନି ପିଣ୍ଡ ତ ମାନିଦେବେ ବଡ଼ ଅଛନ୍ତି ନା ତମ ଯାଆ ଅନ୍ତେ ତମେ ଦେବ ଦୁଇଟା ଅଛନ୍ତି ଦୁଇଟା ଅଛନ୍ତି ନା ଆଉ ଜଣେ ଆମର ଫୁଲ ସ୍ୱାଦ ଦେଇନଥିଲି ଆମର ତ ପ୍ରତ୍ୟେକ ବର୍ଷ ଦିଏ ପଖାଳ ଖାଇସାରା ପରେ ଯେଉଁ ରେଟ୍ରେ ଯେଉଁ ନିଦ ହେଇଥିଲା ବାପରେ ବାପ ଉଠିଲା ପରେ ବି ନିଦ ଛାଡ଼ୁ ହିଁ ନାହିଁ ମୋତେ ଏମିତି ସାରିଲେଣି ଆଖି ଗୁଡ଼ାକ ଜଣାପଡ଼ୁଛି କେତେ ଦୂର ମୁଁ ଶୋଇଛି ଆଉ ଦେଖନ୍ତୁ ଶୋଇଲା ବେଳେ ବି ବର୍ଷା ହେଉଥିଲା ଏବେ ବି ଚାଲିଛି ଆମର ବର୍ଷା ସେଇପାଇଁ କଲେକ୍ଟର ଆମର ଛୁଟି ଡିକ୍ଲେୟାର କରୁଛନ୍ତି ଦେଖନ୍ତୁ ଏତେ ଜୋର ବର୍ଷା ଘର ସାରା ପୁରା ପାଣି ବାହାରେ କି ବାହାରି ବି ହେବନି। ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଆଉ କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିବେ ସେୟାର କରିବେ ଆଉ ଲାଇକ୍ କରିବେ। ଲାଇକ୍ କରିବେ ଆଉ ମମି ରାତିରୁ କାଲିଠୁ ବନଉଛନ୍ତି ଆଜି ବି ବନେଇଛନ୍ତି ଥକା ତ ଥକା ଜ୍ୱର ଯେ ଜ୍ୱର ତାଙ୍କୁ ନା ଶୋଇବାର ନାହିଁ ଖାଲି ବକର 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 ଗାଉଛନ୍ତି ଆଣ୍ଟିଙ୍କ ସାରା କଥାବାର୍ତ୍ତା ହେଲେ ଟିକେ ରେଷ୍ଟ ନେଇତେ ଆଉ ରେଷ୍ଟ ବି ନେଉନାହାନ୍ତି ତ ଏଇଠି ଆମେ ଭିଡ଼ିଓ ଏଣ୍ଡ କରୁଛେ ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଜୟ ଜଗନ୍ନାଥ।